ବିଡ଼ା 80 ନା ସବୁ ଯାକ 80? କଣ ତୁ ଖାଇଥିଲୁ କୋଉଦିନ ସବୁ ଯାକ 80? ପଳେଇଲୁ ଆଗ ଛକକୁ ପଳେଇ ଛୁଇଁ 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 ସଜନା ଛୁଇଁ କିଏ ନବ ସଜନା ଛୁଇଁ ଛୁଇଁ ଇଏ 80 ଟଙ୍କା ବିଡ଼ା 80 ଟଙ୍କା ହଁ ଏ 80 ଟଙ୍କା କୋଉଠି ଏ ଅଧକିଲି। ଇଏ 50 ଟଙ୍କା ନା ବିଡ଼ା ଆଉ 50 ଟଙ୍କା ନାଇଁ ଥୋଇଦେଲୁ ବାପା ଥୋଇଦେ ନାଇଁ ଇଏ 10 ଟଙ୍କା ଲେଖା ଇଏ 10 ଟଙ୍କା ନା ହଁ ଏ ସିଜିନିରେ ହଁ ହଁ ମଟନ କୁ ରଖି ପଣସ କଟା ଖାଇବ ଆଉ ଛେଳି ଗଡୁକୁ ରଖିକି ସଜନା ଛୁଇଁ ଖାଇବ ହେଲା ये बाबा जी वो छुई ले व्यापार कर ଛୁଇଁ ଖାଇବ ଛୁଇଁ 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 ଏ କିଲୋ 160 କଣ ପାଖ ଏରା ଦାଦା କେତେ ନେଖା? 80 ଟଙ୍କା ବିଡ଼ା 80 ଟଙ୍କା ବିଡ଼ା 80 ନା ସବୁ ଯାକ 80? କଣ ତୁ ଖାଇଥିଲୁ କୋଉଦିନ ସବୁ ଯାକ 80? ପଳେଇଲୁ ଆଗ ଛକକୁ ପଳେଇ ଯା ଏ ବିଡ଼ା କେତେ? ଇଏ ବା ଅଧ କିଲିଆ ବିଡ଼ା 80 ଟଙ୍କା ଇଏ ଦିଟା ବିଡ଼ା 80 ଟଙ୍କା ଇଏ 10 ଟଙ୍କା ମାନେ ଗୋଟା ସଜନା ଛୁଇଁର ଦାମ 2.5 ଟଙ୍କା। ହଁ କଣ ଏମିତି କଣ ହାତୀ ଗୋଡ଼ା ପଇସା ହେଇଗଲା କି ଏଗୁରା ଆଗରେ ଯୋଉ ସବୁ ସଜନା ଗଛ ଯାହାର ଗାଁ ଗଣ୍ଡାରେ ଗୋଟାଟା ଥିଲା ବଣ୍ଟା ବଣ୍ଟି ଆକୁ ତାକୁ କରୁଥିଲେ କହିଲେ କିଏ ବନ୍ଧୁବାନ୍ଧବ ସାହି ପଡ଼ିଶାରେ ବାଣ୍ଟୁଥିଲେ ତମେ ଏଗୁରା ବିକିଲଣି ଆଣିକି ଖାଇଥିଲୁ କୋଉଦିନ ଖାଇଥିଲୁ ଦଉନ ବିଡ଼ା କେତେ ଟଙ୍କା ନ? ତୁ ରଖୁନୁ 80 ଟଙ୍କାରୁ ଗୋଟା ଟଙ୍କା କମ ହବନି ନହେଲେ ପଳା ଆଗ ଛକକୁ ଯା ଯେମିତି ଅନେଇଲୁ କଥାବାର୍ତ୍ତା କରୁଛୁ ଯେମିତି ମୋ ସଜନା ଗଛ ମୂଳରେ ଯେମିତି ଆସି ପାଣି ଦେଇଥିଲୁ ଖତ ସାର ଦେଇଥିଲୁ ସେମିତି ଚଢ଼ିକି କଥାବାର୍ତ୍ତା କରୁଛୁ ମୋ ଜିନିଷ ମୁଁ ବେପାର କରୁଛି ତୁ ଆସିକି କହିବୁ ମତେ 40 ଟଙ୍କାରେ ଦିଅ ଦିଅ ଏଇ ବିଡ଼ାଟା ଦିଅ ଆଧିରେ ଅଧିକା ଅଛି ହଁ ଦେ 80 ଟଙ୍କା ଦେ ଓଟା ଠିକ ରେଟ୍ କଣ ନା? ହଁ ଠିକ ରେଟ୍ କଣ ଇଏ ବାର୍ଗେନିଂ ବେପାର ହଁ ହଁ ରହୁନ ମୁଁ କଣ ନେଇଯାଉଛି ନା କଣ ଆରେ ଠିକ କହୁନା କେତେ ଇଏ ଦେଶୀ ନା ଏ ମୁଗୁନା ଗୁରା? ଦେଶୀ ଛୁଇଁ କହୁଛୁ ମୁଗୁନା ହଁ ଦେଶୀ ଛୁଇଁ ଆରେ ମୁଁ ଇଏ ଶୁଖି ଆବେ ଯାଇଛି ଛେଳି ଗଡୁକୁ ଘରେ ଏମିତି ଟଙ୍କାଇ ଦବୁ ଛୁଇଁକି ଚୋପେଇକି ଖାଇବୁ ଅବିକା ଟାଇମ୍ କହିଲା ଯିଏ ଖାଇଥବ ସିଏ ଜାଣିଥବ ଆ ଟେଷ୍ଟ ଯୋଉ ମୁଁ ଆଣିକି ଦଉଛି କଣ ନାଇଁ ବାପା ବୁଝିଲେ ଯା ପଇସା ନେଇକି ଆସିବୁ ନବୁ ଆଉ ଫୋନ ପେ ଅଛି ଫୋନ ପେ ନାଇଁ ମୋର ସେଗୁଡାକ ନାହିଁ ମୁଁ ବୁଢା ମଣିଷ ଫୋନ ପେ କୋଉଠୁ ଆସିବ ନହେଲେ ବିଦ୍ୟାଇ ତୁ ନେଇ ଆସୁନୁ ସେଠୁ ପଇସା ମତେ ଦେଇଦଉନୁ ବିଦ୍ୟାଇକି ଦେଇଦବୁ ଯା ଦଉନା ଏଗୁଡା ମୁଁ ଦଉଛି ଆଣିକି ସାଙ୍ଗେ ସାଙ୍ଗେ କାଇଁ ତୁ ବିଦ୍ୟାଇ ପାଖରୁ ନେଇ ଆସୁନୁ ପଇସା ବିଦ୍ୟାଇ ଦଉନୁ 80 ଟଙ୍କା ମୁଁ ଦେଇଦେବି ବିଦ୍ୟା ଇଏ 80 ଟଙ୍କା ନେଖା ହଁ ଏଇଟା କଣ ମାନେ ମୁଁ ବୁଝିପାରୁନି ଆମେରିକା ଆରେ ହେଇ ଅନେଇଲୁ ତୁ ଯେମିତି କଥାବାର୍ତ୍ତା କରୁଛୁ କଣ ଆମେରିକା ହେଇଗଲା ମତେ ବୁଝେଇ କଣ ଏ ସଜନା ଛୁଇଁ ବିଡ଼ା 80 ଟଙ୍କା କଣ କଣ ଅଧିକା ହେଇଗଲା ଆବେ ପୋଟଳ କିଲୋ ବା 250 ଟଙ୍କା ବିକ୍ରି ହଉଛି ହାଟରେ ଜାଣିଛୁ ନା ନାଇଁ ପୋଟଳ ହଁ ଲୋକ ଖଟୁଛନ୍ତି ସିଏ ବଢିଲା ଏଗୁଡା ତ ନାଗିଛି ସେମିତି ତମର ଦି ଚାରିଟା ଗଛ ରୋଡ କରେ ସବୁ ଆଉ ପଡୁଛି ଯୋଉ ପାଣି ଦିଆ ହଉଛି କୋଉଠି କିଏ ଇଲେକ୍ଟ୍ରିକ ବିଲ୍ ଯୋଉ ଉଠୁଛି ମଟର ନଗାଇ ଯୋଉ ପାଣି ଦିଆ ହଉଛି ସଜନା ଗଛରେ ପାଣି ଦଉଛ ତମେ? ଆଉ ପାଣି ଦଉନି ଫଳ କେମିତି ହଉଛି ବାବା ଯୋଉ କହୁଛନ୍ତି ମାଉଁସ ନ ଖାଇ ଛେଳି ଗୋଡ ଖାଇବ ଆଉ ଗୋଟା ନେଇଯିବା ଏଥିରୁ ଦେଖିବା ହଁ ଦେ ସେଠି 10 ଟଙ୍କା ନିଅ 10 ଟଙ୍କା ନିଅ। ହଁ ଦେ ହଁ ହଁ ମୁଁ ଆଉଛି କାଲି ଦେଇଦେବି କାଇଁ ତୁ ବିଦ୍ୟାଇ ପାଖରୁ ନେଇ ଆସୁନୁ 80 ଟଙ୍କା ମତେ ଦେଇଦଉନୁ ତୁ ପଟି ମରା କଥାବାର୍ତ୍ତା ଆଉ କରନା ଆଉ ସେ ବେପାର ନାହିଁ ବାପା ଝାଳ ନାଳ ଆଣ୍ଠି ହେଲେଣି ମୁଁ ଆସିକି ଦଉଛି ବିଦ୍ୟା ନା ମୁଁ ଆଉଛି ଖାଲି ସାଙ୍ଗେ ସାଙ୍ଗେ କୁଆଡୁ ଆଉଛୁ କହିଲୁ ହଁ ଶଳା ନାଇଁ ଏଇଟା ନଉନା ହଁ ଏଇଟା ନିଅ ଦିଅ ଦିଅ ଏଇଟା ନିଅ ଶଳା ତମରି ମାନଙ୍କ ପାଇଁ କେଇଟା ଚାଷୀ କୂଳ ଆଜି ବୁଡିବାକୁ ବସିଲା ବୁଝିଲ ମୁଁ ବାର୍ଗେନିଂ ଚାଷୀ ମୂଲିଆଙ୍କ ସାଙ୍ଗରେ ତମେ ବାର୍ଗେନିଂ କଣ କରୁଛ ଖାଲି ଆସିକି ଦଉଛି ବା ଆଇ ପଇସା ଯଦି ନ ଦେବୁ ନେଲୁ ଘରେ ତରକାରୀ କରିଦେବୁ କି ଭଜା ଭାଜୁ ଦେବୁ ଉଠେଇକି ନେଇ ଆସିବୁ କଡେଇ ଦକାତେ ଯା ଯା ଖାଲି ଆଉ ସାଙ୍ଗେ ସାଙ୍ଗେ ଯା ତୁ କେତେବେଳେ ଭାଜୁଛୁ କି ତରକାରୀ କରୁଛୁ କର ମୁଁ ଖାଲି ଯାଉଛି ରହିଛି ଆଉଟା ଚିହ୍ନା ନବୁ ଇଏ 80 ଟଙ୍କା ବିଡ଼ା ବା ଏଇ ତୁ ଖାଇପାରିବୁନି କେତେ ତୁ ଯା ପଳା ମ 40 ଟଙ୍କା ଯା ସିଆଡେ ଯା ଖାଇଦେଲୁ କହୁନ ଯା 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 କଣ ଦେ ମୋର ବାଡେ ଥାଳ ଯାଇକି ମୋର ଚାଳ ବାଳ ସବୁ ଉଡିଗଲାଇ ମୁଁ ତତେ କଣ ଅନେଇବି ଯା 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 ବାପା ଭିଡ କରନା ଲୋକ ଦେଖିଲେ ଏଠି ହସିବେ ତୁ ଭିଡ କରନା ଯା ପଳା ନହେଲେ 10 ଟଙ୍କା ଅଛି 10 ଟଙ୍କା ନେଇ ଯାଉନୁ 4ଟା ଛୁଇଁ
ଆଣିକି ଦେଇଦେବିନି 10 ଟଙ୍କା ନେଇଯା 4ଟା ଛୁଆ 10 ଟଙ୍କା ଚାରିଟା ହଁ ନାଇଁ ମୁଁ ଏଇଆକୁ ନେଇଛି ଆଉ ତୁ ଗଲୁ ନା ତୁ ବିରକ୍ତି କର ନା ମତେ ଗଲୁ ଆରେ ଭାଇ ମୋ କଥା ଟିକେ ଭାଇ ତତେ କହୁଛି ପଳା ନଲା ଜଣ ଠେଙ୍ଗାରେ ସେକି ଦେଇ ପକେଇ ଯା ପଳା ଯା ଭାଇ ମୁଁ ଚାଲିଛି ନୂଆ କତି ହଁ ଯା ଯା ନୂଆଇ କତିରେ ଅଛି ଯା ନେଇ ଆସିବୁ ଯା ଯା ହଁ ଗୋଟା ଧନ୍ଦା ଚଲେଇଛ ଭାଇ ଇଏ ମତେ କଣ କହୁଛି ନୂଆ କତିରେ ଅଛି ଆବେ ତମରି ମାନଙ୍କ ସକାଶେ କେଇଟା ଚାଷୀ ଗୁଳ ବୁଡି ଯାଉଛି ତୁ ଗଲୁ ମତେ ବିରକ୍ତି କର ନା ଯା ତୁ ଗଲୁ ଭାଇ ଗୋଟାଏ ଦେ ତମ